ଖୋର୍ଦ୍ଧାରେ ପାଇକ ସ୍ମାରକୀ କେବେ ଶିଳାନ୍ୟାସକୁ 14 ମାସ ବିତିଲାଣି, ହେଲେ ମାଟି ଝୁଡ଼ିଟେ ବି ପଡ଼ିଲା ନାହିଁ। 2019 ମସିହା ଡିସେମ୍ବର 8 ତାରିଖ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଇକ ସ୍ମାରକୀର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ମଞ୍ଜୁର କରିଥିଲେ, ହେଲେ ଏଯାଏଁ ଜାଗା ଚିହ୍ନଟ କରିପାରୁନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସ୍ମାରକୀର ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଛି। ଜିଲ୍ଲା ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା କି ସ୍ମାରକୀ ପାଇଁ ଚିହ୍ନଟ ହୋଇଥିବା ଜାଗା ଜବରଦଖଲକାରୀଙ୍କ କବ୍ଜାରେ। 2-2 ଥର ମାପ ଚିହ୍ନଟ କରି ଦିଆଯାଇଥିବା କିଛି ଅଂଶ ଜଙ୍ଗଲ କିସମ ଜମିରେ ଥିବା ଜଣାପଡ଼ିବା ପରେ ଦୁଇ ବିଭାଗ ମଧ୍ୟରେ ଲାଗିଛି ଟଣାଓଟରା। ସରକାର କେତେକ ବେସରକାରୀ ସଂସ୍ଥାକୁ ଏକର ଏକର ଜାଗା ହସ୍ତାନ୍ତର କରୁଥିବା ବେଳେ ଓଡ଼ିଶାର ଅସ୍ମିତା ପାଇକ ସ୍ମାରକୀକୁ ଅଣଦେଖା କରୁଥିବାରୁ ଖୋର୍ଦ୍ଧାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଇକ ସ୍ମାରକୀ ପ୍ରତିଷ୍ଠା ହେଉଛି ଖୋର୍ଦ୍ଧାର ସ୍ୱାଭିମାନ ଅତୀତର ଗର୍ବଗୌରବ ନେଇ ହେଉଛି ଏକ ଜାତୀୟ ଐତିହ୍ୟ ପ୍ରତିଷ୍ଠାନ ହେବା ଦରକାର। ଜାତୀୟ ସ୍ତରରେ ରାଜ୍ୟସ୍ତରରେ ସରକାର ସମସ୍ୱରରେ କହିଛନ୍ତି ଏ ପ୍ରତିଷ୍ଠିତ ହଉ ହଉ, କିନ୍ତୁ ଦୁଃଖର କଥା ଏ ଭିତରେ କିଛି ପ୍ରଶାସନିକ ଅବହେଳତା ଯୋଗୁଁ ହେଇପାରୁନି ବା ଅନେକ ପ୍ରକାର ଯେପରି ଗୁରୁତ୍ୱ ଦେବା କଥା ଦିଆଯାଉନି। କେନ୍ଦ୍ର ସରକାର ପାଇକ ସ୍ମାରକୀ ପାଇଁ 200 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି, ଦୁଃଖ ଓ ପରିତାପ ବିଷୟ। ରାଜ୍ୟ ସରକାର ସେଥିପାଇଁ ଆବଶ୍ୟକ 50 ଏକର ଜାଗା ଦେବା କଥା 50 ଏକର ଜାଗା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଏବଂ ଯେଉଁ ବା ଜାଗା ମାତ୍ର 5 ଏକର ଦେବେ ବୋଲି କହିଛନ୍ତି, ସେ ଯେଉଁ ଜାଗା ଦେଖିଲା ବେଳକୁ ସେ ଜାଗାରେ ରାଜସ୍ୱ ବିଭାଗ କହୁଛି ଏ ମୋ ଜାଗା, ଜଙ୍ଗଲ ବିଭାଗ କହୁଛି ଏଇଟା ମୋ ଜାଗା। ଯଦି ତାଙ୍କ ପରସ୍ପର ବସିକି ସରକାରଙ୍କର ଯୋଡ଼ିଏ ନିର୍ଦ୍ଦିଷ୍ଟ ବିଭାଗ ତାଙ୍କ ଭିତରେ ବସି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ସେ ଫଳ କ'ଣ ହେବ? ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ପ୍ରକଳ୍ପ ପାଇଁ ଦିଆଯାଇଥିବା ଜାଗାର କିଛି ଅଂଶ ଜଙ୍ଗଲ କିସମ ଅଛି, ସେଥିପାଇଁ ଜଙ୍ଗଲ ବିଭାଗ ଆପତ୍ତି ଉଠାଇଛି। ଜଙ୍ଗଲ ବିଭାଗର ରିପୋର୍ଟ ଏବଂ ରାଜସ୍ୱ ବିଭାଗର ରିପୋର୍ଟ ସଚିବଙ୍କ ନିକଟକୁ ପଠାଇ ଦିଆଯାଇଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ହୋଇ ଜମି ଚିହ୍ନଟ କରି ପ୍ରକଳ୍ପ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଘୋଷଣା କରିଥିବା ଜମି ଦେବେ ନା ନାହିଁ, ନା ଏହି ପ୍ରକଳ୍ପ ନିର୍ମାଣ ହେଲେ କେନ୍ଦ୍ର ସରକାର ବାହାବା ନେଇଯିବେ ବୋଲି ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବ। ଏ ବିଜେଡି ସରକାର ବ୍ୟବସାୟ କରିବା ପାଇଁ ବି ମାନେ 100 ଏକର ମଧ୍ୟ ବି ଦେଇଦେଉଛନ୍ତି। ଗୋଟେ ସ୍ମାରକୀ ଯେଉଁଟାକି ଖୋର୍ଦ୍ଧାର ଗର୍ବ, ଓଡ଼ିଶାର ଗର୍ବ, ଗୋଟେ ସ୍ମାରକୀ ପାଇଁକି ସାଧାରଣତଃ 10 ଏକର ଜାଗା ଥାଇକି ମଧ୍ୟ ଯୋଗାଇ ପାରୁନାହାନ୍ତି, ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ନାଇଁ, ବର୍ତ୍ତମାନ ସରଜମିନ ତଦନ୍ତ କରିଛନ୍ତି ତହସିଲଦାର, ଆମର 10 ଏକର ଦରକାର ସ୍ମାରକୀ ପାଇଁ, ତେଣୁ ଆ ଭିତରେ ଆମେ ତା'ର ଡିମାର୍କେସନ କରିଛୁ। କେବଳ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଟିକେ ଜଏଣ୍ଟ ଇନକ୍ୱାରି ଆଉ ଜଏଣ୍ଟ ଭେରିଫିକେସନ ଡିମାର୍କେସନ ହେବାର ଅଛି, କିନ୍ତୁ ଆ ଭିତରେ ଆମେ ଲେଖିଦେଇଛୁ DFOଙ୍କୁ, ଆଉ ଆମେ ଭାବୁଛୁ ବହୁତ ଜଲ୍ଦି ଆ ଭିତରେ ଆମେ ଜାଗା ହସ୍ତାନ୍ତର କରିବୁ ଇଣ୍ଡିଆନ ଅଏଲ ଫାଉଣ୍ଡେସନକୁ। ସେମାନେ ବି ଆମକୁ ଅନୁରୋଧ କରିଛନ୍ତି ତୁରନ୍ତ ଆକୁ ହସ୍ତାନ୍ତର କରିବା ପାଇଁ। ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ ଓ ଓଡ଼ିଆଙ୍କ ପ୍ରତୀକ ପାଇକ ସ୍ମାରକୀ, ଏହି ପାଇକ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବହାର କରିଥିଲେ ମଧ୍ୟ ରାଜ୍ୟ ସରକାର ଦେଇପାରୁନାହାନ୍ତି ଜମି। ଦେଖାଯାଉ ରାଜ୍ୟ ସରକାର କେବେ ଦେଉଛନ୍ତି ଜମି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।